ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଦୁର୍ବଳ ମୌସୁମୀ ସହି ହେଉନି ଗୁଲୁଗୁଲି। ରାଜ୍ୟରେ ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଛି। ମୌସୁମୀ ବର୍ତ୍ତମାନ ସ୍ୱାଭାବିକ ଠାରୁ ଉତ୍ତର ଦିଗରେ ରହୁଥିବାରୁ ରାଜ୍ୟ ସମେତ କେନ୍ଦ୍ରୀୟ ଭାରତରେ ବର୍ଷାର ପ୍ରକୋପ ବି କମିଛି। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଆସନ୍ତା 18 ତାରିଖ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଭୟଙ୍କର ରୂପରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ତେବେ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ସେ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାୟ ରଖନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ତା ପୂର୍ବରୁ AMD ମୃତ୍ୟୁଞ୍ଜୟ ମହାପାତ୍ର ଗଣମାଧ୍ୟମ କ'ଣ ସୂଚନା ଦେଉଛନ୍ତି, ଚାଲନ୍ ଦେଖମା। ନମସ୍କାର। ବର୍ତ୍ତମାନ ଧୀରେ ଧୀରେ ମନସୁନ ସକ୍ରିୟ ହବ, କିନ୍ତୁ ସମୟ ଲାଗିବ। ସେଥିପାଇଁ କି ଆମକୁ ଖରାର ଯୋଉ ଏନଭାରମେଣ୍ଟ, ପର୍ଟିକୁଲାର ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଅଛନ୍ତି, ଯେମିତି ଗଜପତି, ଗଞ୍ଜାମ, ରାୟଗଡା ଆଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏଇ ଅଞ୍ଚଳଟା ଟିକେ ଅଧିକା ଖରା ରହିବ, କିନ୍ତୁ ଆଜି ଘଡ଼ଘଡ଼ି ସହିତ ବର୍ଷା ରହିବାର ବି ସମ୍ଭାବନା ରହିଛି। ପର୍ଟିକୁଲାରଲି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଉ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଅଞ୍ଚଳଟା ବି ଆଜି ଲାଗୁଛି ଘଡ଼ଘଡ଼ି ସହିତ ବର୍ଷା ପାଇପାରେ, କିନ୍ତୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର ଏଇ ଜିଲ୍ଲା ମାନେ ଟିକେ ବେଶୀ ସମ୍ଭାବନା ଲାଗୁଛି। ତେଣୁ ଏଇ ଟାଇପ୍ର ପରିବେଶ ଆଉ 48 ଘଣ୍ଟା ରହିବ। 15 ତାରିଖ ପରେ ପରେ ମୋତେ ଲାଗୁଛି ସାମାନ୍ୟ ମନସୁନ ରିଭାଇଭ୍ କରିବ। 16 ତାରିଖରୁ ଆଉ ଏତେ ଗରମ କଣ୍ଡିସନ ରହିବନି, ତେଣୁ ବର୍ଷାର ପ୍ରଭାବଟା ଯଦିଓ ବେଶୀ ରହିବନି, କିନ୍ତୁ ଅଳ୍ପ ବହୁତ ବର୍ଷା କଣ୍ଡିସନ ରହିବ। 20 ତାରିଖ ବେଳକୁ ଲାଗୁଛି ଗୋଟେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ରହିପାରେ, କିନ୍ତୁ ବେଶୀ ପ୍ରଭାବଶୀଳ ହବନି। ମେଜର ବର୍ଷା ପାଇଁ କି ଆମକୁ ଶେଷ ସପ୍ତାହ ଆଉ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅପେକ୍ଷା କରିବାକୁ ପଡିବ ସିଷ୍ଟମ। ଧନ୍ୟବାଦ ସାର୍। ମୌସୁମୀ ନିମ୍ନ ଚାପରେଖା ବାୟୁମଣ୍ଡଳରୁ ଯଥେଷ୍ଟ ଦୂର ରହିଛି, ତେଣୁ ବର୍ତ୍ତମାନ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ। ଗତକାଲି ବାଲେଶ୍ୱର ସର୍ବାଧିକ 84.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ବଡ଼ ଧରଣର ବର୍ଷା ସମ୍ଭାବନା ନଥିବା ବେଳେ ଆସନ୍ତା 2 ଦିନ ଅର୍ଥାତ 12-13 ତାରିଖରେ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷାର ପ୍ରଭାବ କମିବା ସହ ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 0.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 10 ମିଲିମିଟର ତୁଳନାରେ 49% କମ୍ ରହିଛି। ଏହି ସ୍ଥିତି ଆଗକୁ ଜାରି ରହିବା ସହିତ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ବର୍ଷା ନଥିବାରୁ ବର୍ତ୍ତମାନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାୟ ରଖନ୍ତୁ, ଏମିତି ଦେଶ ବିଦେଶର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।